ଲୋକ ନିଜ ଇଚ୍ଛା ଅନୁସାରେ ଟଙ୍କା, ସୁନାରୂପା, ପୋଷାକ, ଜମି ଏହିପରି ଅନେକ ଜିନିଷ ଦାନ କରିଥାନ୍ତି, ଯେପରିକି ସେହି ଦାନ ଦ୍ୱାରା ଗରିବ ଲୋକମାନେ କିଛିକା ଅଂଶରେ ଉପକୃତ ହୋଇପାରିବେ। ଏହାକୁ ଦୃଷ୍ଟିରେ ରଖି ଆମେରିକାର ଆରିଜୋନାରେ ଥିବା ଏକ ଗୁଡୱିଲ୍ ଷ୍ଟୋର୍‌ରେ ଏକ ଦାନ ବାକ୍ସ ଖୋଲାଯାଇଛି, ଯେଉଁଠାରେ ଦାନ କରାଯାଇଥିବା ଜିନିଷଗୁଡ଼ିକ ଗରିବ ଲୋକମାନଙ୍କ ମଧ୍ୟରେ ବଣ୍ଟାଯିବ। କିନ୍ତୁ ନିକଟରେ ଏହି ଦାନ ବାକ୍ସରୁ ଏପରି ଏକ ଜିନିଷ ବାହାରିଥିଲା ଯାହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏପରିକି ସେହି ଜିନିଷକୁ ଦେଖି ପୋଲିସକୁ ବି ଡାକିବାକୁ ପଡ଼ିଥିଲା। ଆଉ ପୁରା ଘଟଣା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେରିକାର ଆରିଜୋନାରେ ଥିବା ଏକ ଗୁଡୱିଲ୍ ଷ୍ଟୋର୍‌ରେ ଏକ ଦାନ ବାକ୍ସ ଖୋଲାଯାଇଛି। ଲୋକେ ନିଜ ସକ୍ଷମ ଅନୁସାରେ କିଛି ସାହାଯ୍ୟ କରିବାକୁ କୁହାଯାଇଛି। ଲୋକେ ଟଙ୍କା, ଡ୍ରେସ୍, ପାଠ୍ୟ ସାମଗ୍ରୀ, ସୁନା ରୂପା ଆଦି ଏହି ବାକ୍ସରେ ପକାଇଥାନ୍ତି। ପରେ ଏହି ବାକ୍ସରୁ ଉଦ୍ଧାର ହୋଇଥିବା ସମସ୍ତ ସାମଗ୍ରୀକୁ ଗରିବ ଲୋକଙ୍କୁ ବଣ୍ଟାଯାଇଥାଏ। ନିକଟରେ ଏହି ଷ୍ଟୋର୍‌ର ଅପରେଟର ଯେତେବେଳେ ଏହି ଦାନ ବାକ୍ସ ଖୋଲିଥିଲେ, ସେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଥିରେ କିଛି ଟଙ୍କା କି ସୁନାରୂପା ନଥିଲା, ଥିଲା ଏକ ମାନବ ଖପୁରୀ ଯାହା ବର୍ଷ ବର୍ଷର ପୁରୁଣା। ଷ୍ଟୋର୍ ଅପରେଟର ଏହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଖପୁରୀକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ପୋଲିସର ସୂଚନା ଅନୁସାରେ ଏହି ଖପୁରୀ ଅନ୍ୟ ଟାକ୍ସିଡର୍ମି ସାମଗ୍ରୀର ଏକ ପାତ୍ରରେ ଥିଲା। ତେବେ ଏହା କାହାର ଖପୁରୀ ବୋଲି ଚିହ୍ନିବା କଷ୍ଟକର। ପୋଲିସ ଏହାର ଫଟୋକୁ ନିଜେ ସୋସିଆଲ ମିଡିଆରେ ଶେୟାର କରିଛି। ଭାଇରାଲ ଫଟୋରେ ଦେଖିବାକୁ ମିଳିଛି ଯେ ବ୍ରାଉନ୍ କଲର୍ର ଏହି ଖପୁରୀରେ ଉପର କିଛି ଦାନ୍ତ ଅଛି, ଗୋଟେ ଆଖି ନଥିବା ବେଳେ ବାମ ପାର୍ଶ୍ୱର ଆଖି ବି ଅଛି। ଏହା ଦେଖିବାକୁ ବହୁତ ଭୟାନକ ଲାଗୁଛି। ଖପୁରୀ କିଏ ଦାନ କରିଛି, କାହିଁକି କରିଛି, ଏହା କ'ଣ ହେବ ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପଟ।